राजधानी रे विस्फोरण अवस्था रे कोरोना स्थिति पॉजिटिव चिन्हट परे विभिन्न सरकारी ऑफिस सील कोरोना संक्रमण वृद्धि पाउथवा बेले बीएमसी रो पदक्षेप राजधानी रे बेकाबू कोरोना लगातार 3-4 दिन धरि राजधानी रो चिन्हट होछंती हजार ऊर्ध कोरोना पॉजिटिव जहां प्रशासन रो चिंता बढ़ाई एक क्रम रे आज राजधानी रो लुईस रोड स्थित भुवनेश्वर कोर्ट कैंपस रु बहु कर्मचारी ओ आईएनजीबी पॉजिटिव चिन्हट होछंती जहाकुनी बीएमसी पक्षर कोर्ट को 7 दिन पई सील करा जाय छी आसंता मे 5 पर्यंत एहाकु सील करा जायथवा बेले बीएमसी पक्षर कोर्ट परिसर को सैनिटाइज करा जाय छी अगे एटा भारी दुखर विषय करे कोर्ट रे सबटु कोर्ट प्रीमाइसेस मीन कोर्ट कॉम्प्लेक्स सब कलेक्टर ऑफिस सब रजिस्टर ऑफिस अगे सबटु हाईएस्ट राजस्व आदाय करा जाय कोर्ट प्रीमाइसेस भीतर किंतु दुखर विषय आज सेक्रेटरी मु कहिबी आज्ञा आपण मन माध्यम रे जे properly sanitize केबे भी मु निज आखिर देखि जे आगे मु निज आखिर देखु जे जेबट चार नै सेपर त होइनी आमे मध्य कमिशन को नॉलेज रे नै थेलु एटा जे ऑलरेडी हमरो किछिटा आईएनजीबी किछिटा ऑफिसर एवं किछि कर्मचारी एथरे अफेक्ट हेइ चंदी किंतु properly कहिला परे मध्य किछिटा सहयोग मिलि छि किंतु ऑफिशियली सहयोग आज मिला हटात हमकु कंटेनमेंट जोन बोली डिक्लेअर करले एथि आगे दिन को आगुरु 10,000 लोक माने आईएनजीबी कर्मचारी एवं जो माने लिटिगेंट पब्लिक एथि चलपरचल होंदी एबे जेबेटु सेकंड वे बॉडी बॉडी चली छि सेबेटु किछि कमी चंदी तथापि 2000 3000 4000 5000 पाखा पाकी जीवासिय करू जन किंतु जोटा हटात कले हटात करिया पूर्वरु समस्त सहित आसोसन सहित मध्ये से माने माने कंसल करिया थिला आमे देई जु लेटर अगेन देई जु लेटर भी तांका ऑफिसर भी अछि जोटा पदकप नै चंदी स्वागत योग्य किंतु प्रॉपर गाइडलाइन अनुसार खाली कंटेनमेंट जोन बोली डिक्लेअर कर देले किंबा नोटिस मार देले अगेन सेटा ठीक नो तनो रेस्टर हम लेखतले जे हमर वकील माने अफेक्टेड होचंदी ତେଣୁ ଯଦି ତୁମେ କଣ୍ଟେନମେଣ୍ଟ ଜୋନ୍ କଲ ଗୋଟେ ଦିନ ଆଗରୁ କରିବା କଥା କିଛି ଟାଇମ୍ ଆମକୁ ଦେବା କଥା କିନ୍ତୁ ଆମେ ଯେମିତି ଜାଣିନୁ ବହୁତ ଲୋକ ପଳେଇ ଆସୁଛନ୍ତି ବିଭିନ୍ନ ଜାଗାରୁ ତାପରେ ଆମର ବି ଭର୍ଚୁଆଲ୍ ହେଉଥିଲା ଆଜ୍ ପର୍ ଦ ରିକ୍ୱେଷ୍ଟ ଅଫ୍ ଦ ସେକ୍ରେଟେରୀ ଆଉ ଗୋଟେ ଆମର ଡିଷ୍ଟ୍ରିକ୍ଟ ଜଜ୍ ତାଙ୍କ ଅନୁସାରେ ଆମେ ପୁରା ଭର୍ଚୁଆଲ୍ କରୁଥିଲୁ କମ୍ ଲୋକ ବି ଏଠି ଆସୁଥିଲେ ସେମିତି କିଛି ମାନେ ମୁଁ ଜାଣିପାରିଲିନି କାହିଁକି ଏମାନେ ହଠାତ୍ କିରି ଏତେ କଲେ ବୋଲି ତେଣୁ ଯଦି ବି କରିଛନ୍ତି ଠିକ୍ ଅଛି ତା ପାଇଁ ପାରାଫର୍ଣ୍ଣିଆ ଗୁଡ଼ାକ ମେଣ୍ଟେନ୍ କରିବା ଦରକାର ଆମେ ମାନିବାକୁ ପ୍ରସ୍ତୁତ ଅଛୁ କିନ୍ତୁ ତୁମେ କ'ଣ ଆମେ କରିବୁ ଆମେ ଆମ କ୍ଲାଏଣ୍ଟକୁ କ'ଣ କହିବୁ ସେଇଟା ଗୋଟେ ବର୍ତ୍ତମାନ ମ୍ୟାଟର୍ସ ହେଇଛି ଆମେ ନିଜେ ବି ଜାଣିପାରୁନୁ ବର୍ତ୍ତମାନ କିଛି ସେ ଅନୁସାରେ ଆମ ପାଖକୁ ମଧ୍ୟ କୌଣସି ଖବର ଏପର୍ଯ୍ୟନ୍ତ ସେମାନେ ପରିଣତ କରିନାହାନ୍ତି ତେଣୁ ମୁଁ ଭାବୁଛି ଆଟଲିଷ୍ଟ ସେମାନେ ଯଦି ସେଇଟା ଜଣେଇଥାନ୍ତେ ଗୋଟେ ଦିନ ଦେଇଥାନ୍ତେ ଆଟଲିଷ୍ଟ ସବୁ ଜିନିଷ କ୍ଲିୟର ହେଇଥାନ୍ତା ସେପରି ଶ୍ରିୟା ଛକ ସ୍ଥିତ ଏସ୍ବିଏସ୍ ଶାଖାରୁ ମଧ୍ୟ 15 କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏପରି ଭୁବନେଶ୍ୱର ଉପଜିଲ୍ଲାପାଳ ଓ ତହସିଲ କାର୍ଯ୍ୟାଳୟରେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଯାହାଫଳରେ ଏହି ଅଫିସ୍ଗୁଡ଼ିକୁ ମଧ୍ୟ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି ଓକିଲ କିଛି ଆମେ ଜାଣିପାରୁନୁ ମହକିଲ ବି ଆଫେକ୍ଟେଡ୍ ହୋଇଥିବେ କିନ୍ତୁ ଏଇ ଯେଉଁ ତହସିଲ ଆଉ ସବରେଷ୍ଟର ପାଖାପାଖି ସବୁ ଲାଗିକି ରହୁଛି ସବୁ କୋର୍ଟ ସହିତ ସବୁଗୁଡ଼ାକ ମାନେ ଅତି ଅଳିଆ ଆବର୍ଜନା ହୋଇକି ଅଛି ସେଇଟା ପରିଷ୍କାର ପରିଚ୍ଛନ୍ନ ନାହିଁ କମିଶନରଙ୍କ ଦୃଷ୍ଟିଗୋଚର ହେବା ଦରକାର କୌଣସି ମତେ ଏମାନେ ଏଠି ନ୍ୟାୟର ନ୍ୟାୟପାଳିକା ବ୍ୟବସ୍ଥା ଚାଲିଛି ତେଣୁ ଲୋକମାନଙ୍କର ନ୍ୟାୟ ଜରୁରୀ ଦରକାର ତେଣୁ ସେମାନେ ସମସ୍ତେ ଆସୁଛନ୍ତି ଯେଉଁ ଆଫେକ୍ଟେଡ଼୍ ହୋଇଛନ୍ତି ସେମାନଙ୍କର ପରିଚୟ ବି ସମସ୍ତେ କି କାହାର ହୋଇଛି ବୋଲି ଜାଣିପାରୁନାହାନ୍ତି କିନ୍ତୁ ବହୁତ ହୋଇଛନ୍ତି ବୋଲି କହୁଛନ୍ତି ବାକି ଜଜ୍ ଆଉ ଆମ ବାର୍ ସେକ୍ରେଟେରୀ ଏମାନଙ୍କ ଭିତରେ ସମନ୍ୱୟ ରହି ସବୁ କାମ ସୁଚାରୁ ରୂପରେ ହେଲେ ବର୍ତ୍ତମାନ ଏଇ ଜାଗାଟାରେ ଆଟଲିଷ୍ଟ ବିପଦ ମୁକ୍ତ ହେବ ତେବେ ରାଜଧାନୀରେ କରୋନା ମୁକାବିଲା ନେଇ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଥିବା ବେଳେ କେବେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସୁଛି ତାହା ଦେଖିବାକୁ ବାକି ରହିଲା ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍